ପିଆଜରେ ଆଲିସିନ୍ ନାମକ ଏକ ପଦାର୍ଥ ଥାଏ। କେତେକ ଭଲ ଗୁଣ, କେତେ ଖରାପ ଗୁଣ ଏହି ଆଲିସିନ୍ ପଦାର୍ଥରେ ଥାଏ। ଧ୍ୟାନ କରୁଥିବା ବ୍ୟକ୍ତି କିମ୍ବା ପୂଜା ବ୍ରତରେ କାହିଁକି ପିଆଜ ରସୁଣ ଖିଆଯାଏ ନାହିଁ? ଆଜି ଜାଣିବା ପିଆଜ ରସୁଣ ସତରେ ଆମିଷ ନା ନିରାମିଷରେ ଯାଏ। ପିଆଜ କାଟୁଥିବା ଲୋକ ଦେଖିଥିବେ, ତା ଆଖିରୁ ଲୁହ ବାହାରୁଥିବ। କାହିଁକି ଲୁହ ବାହାରେ? ପିଆଜରେ ଅଛି ଆଲିସିନ୍ ନାମକ ଏକ ପଦାର୍ଥ। ଏହି ଆଲିସିନ୍ ନାମକ ପଦାର୍ଥ ତାହା ବାୟୁମଣ୍ଡଳରେ ଥିବା ସଲଫର ସହିତ ମିଶି ସଲଫୁରିକ୍ ଏସିଡରେ ପରିଣତ ହୁଏ। ଏହି ସଲଫୁରିକ୍ ଆମ ଆଖିରେ ବାଜିବା କ୍ଷଣି ଆମ ଆଖିରୁ ଲୁହ ବାହାର କରିଥାଏ। ଦେଖିଥିବେ, ଗାଁ ଗହଳି, ଟାଉନ ବଜାର ସବୁଆଡ଼େ ପୂଜା, ବ୍ରତ, ସଂକ୍ରାନ୍ତି ଏସବୁ ପୂଜା ବିଧିରେ ଦେଖିବେ ପିଆଜ ରସୁଣ ଖାଇବା ମନା ଥାଏ। ପିଆଜ ରସୁଣ କ'ଣ ସତରେ ଆମିଷ ନା ନିରାମିଷ? ଏହି ନିୟମ ଗୁଡ଼ିକ ଏବେ ପ୍ରଚଳିତ ହୋଇନାହିଁ। ଏହା ପ୍ରାଚୀନ କାଳରୁ ମୁନି ଋଷିମାନେ ଏହି ନିୟମକୁ ରଖିଛନ୍ତି। କାହିଁକି ନା ଏଥିରେ ଏହି ପିଆଜରେ ଆଲିସିନ୍ ନାମକ ଯେଉଁ ପଦାର୍ଥ ଥାଏ, ଯେଉଁ ବ୍ୟକ୍ତି ଖାଇଥାଏ, ତାହା ମୁଣ୍ଡର ନର୍ଭରେ ଜମା ହୋଇଯାଇଥାଏ। ତ ସେଥିରେ କନସେନ୍ଟ୍ରେସନ୍ ବ୍ରେକ୍ ହୁଏ, ମନ ଚଞ୍ଚଳ ହୁଏ। ଯେତେବେଳେ ଜଣେ ପୂଜାବିଧି କରେ, ସେଟା ଶାନ୍ତ ଏବଂ ଧୀର ସ୍ଥିର ପାଇଁ ସେ ପୂଜାବିଧି ହୋଇଥାଏ ଏବଂ ଶାନ୍ତ ଧୀର ସ୍ଥିରରେ ସେ ପୂଜାବିଧି ପୂର୍ଣ୍ଣ ମାତ୍ରାରେ ତାହା ଫଳପ୍ରଦ ହୋଇଥାଏ। କିନ୍ତୁ ଏହି ଆଲିସିନ୍ ନାମକ ପଦାର୍ଥ ଯେତେବେଳେ ମୁଣ୍ଡର ନର୍ଭରେ ଜମା ହୁଏ, ସେତେବେଳେ କନସେନ୍ଟ୍ରେସନ୍ ବ୍ରେକ୍ ହୁଏ, ମନ ଚଞ୍ଚଳ ହୋଇଥାଏ। ଏଣୁ ମୁନି ଋଷିମାନେ ସେ ଆଦିମ କାଳରୁ ଏହାକୁ ମନା କରିଛନ୍ତି ଯେ ସଂକ୍ରାନ୍ତି, ଅମାବାସ୍ୟା, ପୂଜା ବିଧି, ବ୍ରତରେ ଏହି ପିଆଜ ରସୁଣ ଖାଇବା ଠିକ୍ ନୁହେଁ। ଏହା ହେଉଛି ମୁଖ୍ୟ କାରଣ। ଲୋକମାନେ କହନ୍ତି ଯେ ରାହୁ କେତୁ ସେମାନଙ୍କର ଶରୀର ଅଂଶରୁ ଏହି ପିଆଜ ରସୁଣ ସୃଷ୍ଟି ହୋଇଛି, ତେଣୁ ତାହାକୁ ଆମିଷ କୁହାଯାଏ। ଆମିଷ ହେଲା ଯେଉଁ ବସ୍ତୁ, ଯେଉଁ ପଦାର୍ଥ ଅତ୍ୟଧିକ ଆକର୍ଷଣ କଲା, ସେ ହେଲା ମାଦକ ଦ୍ରବ୍ୟ ଆମିଷ। କେବଳ ପିଆଜ ରସୁଣ ଆମିଷ ନୁହେଁ। ଏଥିପାଇଁ ଆମିଷ ଶ୍ରେଣୀରେ ଯାଉଛି ଯେ ପିଆଜ ରସୁଣ ଖାଉଥିବା ଲୋକ ବ୍ୟକ୍ତି ଜଣକ ତାହାର କନସେନ୍ଟ୍ରେସନ୍, ଏକାଗ୍ରତା ଭଙ୍ଗ ହୋଇଥାଏ। ଯିଏ ସାଧନ ଭଜନ କରୁଥାଏ, ନାମ ଧ୍ୟାନ କରୁଥାଏ, ତାହା ନାମ ଧ୍ୟାନ ଠିକ୍ରେ ଲାଗେ ନାହିଁ, ଠିକ୍ ନାମ ଧ୍ୟାନ ହୁଏ ନାହିଁ। କାରଣ ତା ମନ ସବୁବେଳେ ଚଞ୍ଚଳ, ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ। ସେହି ସମୟରେ ତ ଏକାଗ୍ରତା ନ ହେବା ଯୋଗୁଁ ସେ କେବେ ହେଲେ ତାହାର ଆନନ୍ଦ ପାଏ ନାହିଁ ଏଇ ନାମ ଧ୍ୟାନରେ। ତେଣୁ ସିଏ ପିଆଜ ରସୁଣ ଖାଇବା କଥା ନୁହେଁ। ପିଆଜ ରସୁଣ ବହୁତ ଭଲ ଗୁଣ ବି ଅଛି। ରସୁଣ ହେଉଛି ବାୟୁନାଶକ, ବାତ ନାଶକ ଏବଂ ପିଆଜ ହେଉଛି ସେଇଟା ପେଟକୁ ଥଣ୍ଡା ରଖିଥାଏ। ଏମିତି ଅନେକ ଉପକାରୀ ଗୁଣ ଅଛି। ଏହି ଚ୍ୟାନେଲରେ ଦିଆଯାଇଛି ପିଆଜ ରସୁଣର ଉପକାରିତା ଗୁଣ। ଏହି ପିଆଜ ରସୁଣକୁ ଔଷଧ ହିସାବରେ ନିଆଯାଏ, କିନ୍ତୁ କୌଣସି ବ୍ୟକ୍ତି ଯିଏ ସାଧନ ଭଜନ, ନାମ ଧ୍ୟାନ କରୁଥିବ, ସେ ଏହି ପିଆଜ ରସୁଣ ଖାଇବା ଉଚିତ ନୁହେଁ କି କିଏ ଭଗବାନ ଭଗବତ ପ୍ରେମୀ, ସେମାନେ ଖାଇବା ଉଚିତ ନୁହେଁ। ବୈଷ୍ଣବମାନେ ତ ଖାଇବା କଥା ନୁହେଁ। କଞ୍ଚା ପିଆଜ ସବୁଠୁ ମାରାତ୍ମକ। କଞ୍ଚା ପିଆଜ ଆଲିସିନ୍ ପଦାର୍ଥ ବହୁତ ଗୁଡ଼ିଏ ଥିବାରୁ ସେ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଛାତି ଧଡ଼ ଧଡ଼ କରିବା, ଟେମ୍ପରେଚର ବୃଦ୍ଧି, ଇରିଟେସନ୍ କରିଥାଏ, ମନକୁ ଅଶାନ୍ତ କରିଥାଏ, ମନକୁ ଚଳଚଞ୍ଚଳ କରିଦିଏ। ଏଣୁ ପିଆଜ ରସୁଣ ଖାଇବା ମନା। ଏବେ ଜାଣୁଥିବେ ଏହି ପିଆଜ ରସୁଣ ଆମିଷ ନା ନିରାମିଷ। ଏହି ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆରେ, ଏହି ଚ୍ୟାନେଲରେ ଅନେକ ଉପାଦେୟ ଭିଡ଼ିଓ, ଉପାଦେୟ ତଥ୍ୟ ଅଣାଯାଉଅଛି, ଯାହାକୁ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଜ୍ଞାନ ବିକଶିତ କରିବାରେ ସାହାଯ୍ୟ କରିଥାଏ। ଏଣୁ ଏହି ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଲାଇକ୍, କମେଣ୍ଟ ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, କାହାର ଉପକାର ଲାଗିବ ବୋଲି ଭାବୁଛନ୍ତି, ସେହି ଭିଡ଼ିଓ ଗୁଡ଼ିକ ଆପଣଙ୍କ ରିଲେଟିଭ୍, ଆପଣଙ୍କ ସମ୍ପର୍କୀୟମାନଙ୍କୁ ସେୟାର କରିପାରିବେ। ଏହି ଚ୍ୟାନେଲର ପ୍ରୟାସ, ଆପଣମାନଙ୍କ ପ୍ରୟାସ, କିପରି ନିରୋଗ ଜୀବନଯାପନ କରିବା, ସ୍ୱାସ୍ଥ୍ୟର ଉନ୍ନତି ଆସିବ, ଆମ ଭାରତ କହିବ ନିରୋଗ ଜୀବନ ଭାରତ। ଧନ୍ୟବାଦ। ଆପଣ ଏଥିରେ ଭାଗିଦାରୀ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି।